ମହାପାତ୍ର ପରିବାର ଏବେ ଦୁଇ ଭାଗ ହେଇଗଲା। ଆଦର୍ଶ ତାଙ୍କ ମାଆଙ୍କୁ କହିଲେ, ଏବେ ଏ ଘରେ ଦୁଇଟି କିଚେନ୍ ହବ। ଗୋଟେ ହବ ଆଦର୍ଶ ଆଉ ପଲ୍ଲବୀଙ୍କର, ଆଉ ଗୋଟେ ହବ ମାୟାଙ୍କର। ଏବେ କି ମୋଡ଼ ନେବ ମାୟା ଓ ମମତା ସିରିଏଲ୍? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମାୟା ଓ ମମତା ସିରିଏଲରେ ଦେଖିଥିବେ ପଲ୍ଲବୀ ସସ୍ପେଣ୍ଡ ହେଇଯାଇଛନ୍ତି ଏବଂ ତାଙ୍କ ଖାକି ପୋଷାକ ଧରି ଘରକୁ ଆସୁଛନ୍ତି। ଆଉ ପଲ୍ଲବୀଙ୍କୁ ଦେଖି ରୁବି ରାଗି ଯାଉଛନ୍ତି ଆଉ ତାଙ୍କ ପାଖକୁ ଯାଉଛନ୍ତି। ଆଉ ତାଙ୍କ ହାତରୁ ଖାକି ପୋଷାକ ଛଡ଼େଇ କହୁଛନ୍ତି, ଏ ଘରେ ଯାହା ସବୁ ଘଟିଯାଉଛି ସେଥିପାଇଁ ଏ ଖାକି ପୋଷାକ ଦାୟୀ। ଏହା କହି ତାଙ୍କ ଖାକି ପୋଷାକକୁ ଫିଙ୍ଗି ଦେଉଛନ୍ତି। ଆଉ ପଲ୍ଲବୀ ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୋତେ ଅପମାନ ଦେବା କଥା ଦିଅ, କିନ୍ତୁ ଏ ଖାକି ପୋଷାକକୁ ଦେଲେ ମୁଁ କେବେ ବି ସହିପାରିବିନି। ଆଉ ମାୟା ପଲ୍ଲବୀଙ୍କୁ କହୁଛନ୍ତି, ଏ ଘରେ ଯାହା ସବୁ ଘଟିଯାଉଛି ସେଥିପାଇଁ ତୁ ଦାୟୀ। ଏକଥା ଶୁଣିଲା ପରେ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ହଉ ଠିକ୍ ଅଛି, ଯଦି ପଲ୍ଲବୀ ପାଇଁ ଏ ଘରେ ଅଶାନ୍ତି ହେଉଛି ତେବେ ଆମେ ଦୁଇ ଜଣ ଏ ଘର ଛାଡ଼ି ଚାଲିଯିବୁ। ଏହାପରେ ମମତା ଆଦର୍ଶଙ୍କୁ ବୁଝାଉଛନ୍ତି ଆଉ ଆନନ୍ଦ ମଧ୍ୟ ବୁଝାଉଛନ୍ତି, କିନ୍ତୁ ଆଦର୍ଶ କାହା କଥା ଶୁଣୁନାହାନ୍ତି ଆଉ ତାଙ୍କ ଲଗେଜ୍ ପ୍ୟାକ୍ କରି ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। ଠିକ୍ ସେହି ସମୟରେ ତାଙ୍କ ରୁମ୍କୁ ମମତା ଆସୁଛନ୍ତି ଆଉ ଆଦର୍ଶଙ୍କୁ ବୁଝାଉଛନ୍ତି, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ଆମେ ମଧ୍ୟ ଏ ଘର ଛାଡ଼ି ଚାଲିଯିବୁ। ଆଉ ଏପଟେ ରୁମ୍ରେ ରୁବି ଏବଂ ତାଙ୍କ ଝିଅ ନୀଲମ ମହାପାତ୍ର ପରିବାରକୁ ଖଣ୍ଡ ବିଖଣ୍ଡ କରିବା ପରେ ତାଙ୍କ ନାଁରେ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏହାପରେ ମମତା ଆଦର୍ଶଙ୍କୁ ବୁଝାଇବା ପରେ ପଲ୍ଲବୀ ମଧ୍ୟ ଆଦର୍ଶଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି, ମୁଁ ଏ ଘରେ ରହିବାକୁ ଚାହୁଁଛି, ସବୁକିଛି ଠିକ୍ କରିବାକୁ ଚାହୁଁଛନ୍ତି। ଏହାପରେ ଆଦର୍ଶ କହୁଛନ୍ତି, ହଉ ଠିକ୍ ଅଛି, ମୁଁ ଏ ଘରେ ରହିବି, କିନ୍ତୁ ମୋର ଗୋଟେ ସର୍ତ୍ତ। ଏହାପରେ ତଳକୁ ଆସୁଛନ୍ତି ଆଉ ମାୟାଙ୍କୁ କହୁଛନ୍ତି, ମୁଁ ଏ ଘରେ ରହିବି, କିନ୍ତୁ ମୋର ଗୋଟେ ସର୍ତ୍ତ। ଏ ଘରେ ଦୁଇଟି କିଚେନ୍ ହବ, ଗୋଟେ ହବ ଆଦର୍ଶ ଆଉ ପଲ୍ଲବୀଙ୍କର, ଆଉ ଗୋଟେ ହବ ଆପଣଙ୍କର। ଏବେ ମହାପାତ୍ର ପରିବାର ଉପରେ କାହାର ନଜର ଲାଗିଯାଇଛି? ଗୋଟେ ପଟେ MLA ଭୈରବ ପଲ୍ଲବୀଙ୍କୁ ହଇରାଣ କରୁଛି ତ ଆଉ ଗୋଟେ ପଟେ ରୁବି ଆଉ ତାଙ୍କ ଝିଅ ମହାପାତ୍ର ପରିବାରକୁ ଭାଙ୍ଗି ଚୁରମାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏତେ ବଡ଼ ବିପଦରୁ ଏବେ ପଲ୍ଲବୀ ମହାପାତ୍ର ପରିବାରକୁ କେମିତି ବଞ୍ଚାଇବେ ଆଉ ସମସ୍ତଙ୍କୁ ଏକାଠି କେମିତି କରିବେ, ଏହା ଜାଣିବା ପାଇଁ ଆଗାମୀ ଅଧ୍ୟାୟ ଦେଖନ୍ତୁ।